ଭୁବନେଶ୍ୱର ସ୍ଥିତ ପାହାଳ ଛକ ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ଆଉ ଏବେ ସେମାନଙ୍କ ପରିଚୟ ମିଳିଛି। ଜଣେ ଭଦ୍ରକ ଭଣ୍ଡାରୀ ପୋଖରୀ ବାବରପୁରର ସୁଶୀଲଙ୍କର, ଆଉ ଅନ୍ୟ ଜଣେ ଯାଜପୁରର ଅମୂଲ ଦାସ, ଆଉ ଅନ୍ୟ ଜଣେ ଜ୍ୟୋତିପ୍ରକାଶ ନାୟକ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ଆଜି ସକାଳେ ଏହି କାର୍ଟି କଟକରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲା। ଏହି ସମୟରେ ଟ୍ରକ୍ଟି ପାହାଳ ଛକ ନିକଟରେ ଥିବା ରାସ୍ତା କଡ଼ରେ ଛିଡ଼ା ହୋଇଥିଲା, ଆଉ କାର୍ଟି ଦ୍ରୁତ ଗତିରେ ଆସି ଟ୍ରକ୍କୁ ଧକ୍କା ଦେଇଥିଲା, ଫଳରେ ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଥିଲେ, ଆଉ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଇଟା ତ ଆମର ଯେଉଁ ଟେକ୍ନିକାଲ ଅଫିସର ଅଛନ୍ତି ସେ ଟିକେ ଡିଟେଲ୍ ଷ୍ଟଡି କରି କହିବେ। ଆମେ ଆଗରୁ ଦେଖିବା ପାଇଁ ଚେଷ୍ଟା କରିବୁ କେଉଁଠି CCTV ଅଛି କି। CCTV ହେଲେ ତା ଫୁଟେଜ୍ରୁ ଗୋଟେ ଆପଣଙ୍କର ସ୍ପିଡ୍ ଆପ୍ରକ୍ସିମେଟଲି ଆଇଡ଼ିଆ କରିହେବ, ଆଉ ଏମିତି ତ ଜାଣିବନି। ବିଭିନ୍ନ ପ୍ରକାର ତା'ର ସବୁ ଷ୍ଟେପ୍ସ ଅଛି, ଦେଖାଯିବ କେତେ ଷ୍ଟେପ୍। ଏମିତି ତ ନର୍ମାଲି ଏଜ୍ ଏ ଲେମେନ୍ ଯିଏ ହେଲେ ବି କହିପାରିବୁ ଯେ ଗାଡ଼ିଟି ବହୁତ ସ୍ପିଡ୍ରେ ଥିଲା। ଆମେ ଦୁଇଟା ଯାକ କାରଣ ଦୁଇ ଜଣ ଯାକଙ୍କୁ ରେସ୍ପନ୍ସିବଲ୍ କହିବୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ରିପୋର୍ଟ।